ପ୍ରଭାସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ଅଧୀନରେ ଥିବା ଭଡ଼ାରେ ଦିଆଯାଇଥିବା ଦୋକାନ ଗୃହକୁ ଲାଗି ରହିଥିବା ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ଘର ଏବଂ ଖାଲି ପଡ଼ିଥିବା ଜାଗାରେ ମନ୍ଦିରର କିଛି ଅଂଶ ରହିଥିବା ଦାବି କରିଛି ମନ୍ଦିର କମିଟି, ଯାହାକୁ ନେଇ ମନ୍ଦିର କମିଟି ପକ୍ଷରୁ ଡିମାର୍କେସନ କରାଯାଇଥିଲା। ସ୍କୁଲର ହସ୍ତକ୍ଷେପ ପରେ ଭଦ୍ର ବ୍ୟକ୍ତି ଏବଂ ମନ୍ଦିର କମିଟି ସଦସ୍ୟଙ୍କ ଉପସ୍ଥିତିରେ ଗୁରୁବାର ପୁଣି ଥରେ ରାଜସ୍ୱ ବିଭାଗ ଦ୍ୱାରା ଡିମାର୍କେସନ କରାଯାଇଥିଲା। ତେବେ ସ୍କୁଲର ଘର ଓ ଖାଲି ପଡ଼ିଥିବା ସ୍ଥାନରେ କିଛି ଅଂଶ ମନ୍ଦିରର ରହିଥିବା ଜଣାପଡ଼ିଛି। ତେବେ ଡିମାର୍କେସନ ଚାଲିଥିବା ବେଳେ ଉକ୍ତ ବିବାଦୀୟ ସ୍ଥାନକୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଡିମାର୍କେସନ ସମୟରେ ମନ୍ଦିର କମିଟି ତରଫରୁ ସନ୍ତୋଷ ସାହୁ, ସଂସିତ ସାହୁ, ପୂଜକ ଜନାର୍ଦ୍ଦନ ଥାନାପତି, ଶଙ୍କର ସାହୁ, ଭକ୍ତ ରଣା ଉପସ୍ଥିତ ରହିଥିବା ବେଳେ ସ୍କୁଲ ପକ୍ଷରୁ ଏବିଇଓ ଭୁବନେଶ୍ୱର ଦାସ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରଜ କୁମାର ସେଠୀ, ଅବସରପ୍ରାପ୍ତ ଶିକ୍ଷକ ହରିବନ୍ଧୁ ପାଣିଗ୍ରାହୀ, ଅନିତା ଅଧିକାରୀ, ଅଶୋକ କୁମାର ସାହୁ, ସିନ୍ଧୁଭୂଷଣ ଗୁରୁ, ଭୋଲା କୁମାର ବର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରକାଶ ଥାଉ କି ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟର ଘର ଏବଂ ଖାଲି ସ୍ଥାନ କାହିଁ କେଉଁ କାଳରୁ ସ୍କୁଲ ଅଧୀନରେ ରହିଅଛି, ଯାହାକି ଅଞ୍ଚଳର ସମସ୍ତଙ୍କୁ ଭଲ ଭାବରେ ଜଣା। ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଉପରିସ୍ଥ ଅଧିକାରୀ ଏବଂ ସ୍କୁଲର କମିଟିଙ୍କ ସହିତ ଆଲୋଚନା କଲାପରେ କିଛି କହିହେବ ବୋଲି ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ।